ଜୟ ଜଗନ୍ନାଥ। ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏକ ପ୍ରଚଣ୍ଡ ବଶୀକରଣ ଟୋଟକା। ଯଦି ଆପଣ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ସେ ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ପ୍ରୟାସ କରି ମଧ୍ୟ ଆପଣ ସେ ଝିଅକୁ ନିଜ ବଶରେ କରିପାରୁନାହାନ୍ତି, ସେ ଝିଅକୁ ଆପଣ ନିଜ ପ୍ରେମରେ ପଟେଇ ପାରୁନାହାନ୍ତି, ନିଜ ପ୍ରେମରେ ଦିବାନୀ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଯଦି ଆପଣ ଥରେ ମାତ୍ର କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଦିନ ରାତି 24 ଘଣ୍ଟା ଆପଣ ଖୟାଲରେ ରହିବ, ଆପଣ କଥା ଭାବିବ। ତାହେଲେ ଏଇ ଉପାୟଟି କେବଳ ଆପଣ ସୋମବାର ଦିନ ରାତି 9ରୁ ରାତି 11 ମଧ୍ୟରେ କରିବେ। ମନେ ରଖନ୍ତୁ, ସୋମବାର ଦିନ ରାତି 9ଟାରୁ ରାତି 11ଟା ମଧ୍ୟରେ ଆପଣ ଏଇ ଉପାୟ କରିବେ। ଏହି ଉପାୟ କରିବା ପାଇଁ ଆପଣଙ୍କୁ କ'ଣ ଦରକାର ଦେଖନ୍ତୁ, ଗୋଟିଏ ସାଧା କାଗଜ ଆଣିବେ ଏବଂ ଗୋଟେ ପେନ୍ ଆଣିବେ। ପେନ୍ ଆଣି ସାରି ଆପଣ କ'ଣ କରିବେ, ପ୍ରଥମେ ଆପଣ ଏଇ କାଗଜ ଚାରିପଟରେ ଓଁ ଲେଖିଦେବେ। ଦେଖନ୍ତୁ ଓଁ, ମୁଁ ଯେମିତି ଦେଖନ୍ତୁ ଭିଡ଼ିଓରେ ବତାଉଛି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ, ସେଇଭଳି ଆପଣ କରିବେ। ଓଁ ଓଁ ଲେଖିଦେବେ। ଓଁ ଲେଖି ସାରି ଆପଣ କ'ଣ କରିବେ, ଏଠି ଗୋଟେ ଏଇଭଳି ଯନ୍ତ୍ର ବନାମ ଯେଉଁଭଳି କରୁଛି ଦେଖନ୍ତୁ, ଏଇଭଳି ବନେଇବେ। ଏଇଭଳି ଗୋଟେ ଘର ବନେଇବାକୁ 3 ଭାଗ କରିବେ। 3 ଭାଗ କରି ସାରି ଆପଣ କ'ଣ ଏଠି ଗୋଟେ ଯେଉଁ ଲେଟର୍ ଲେଖିବେ 7, ଏଠି ଲେଖିବେ 8, ଏଠି ଲେଖିବେ 6, ଏଇଭଳି ଆପଣ ଲେଖିବେ। ଲେଖି ସାରି ଆପଣ କ'ଣ କରିବେ, ଠିକ୍ ଆର ମଝିରେ ଏଇ ଯେଉଁ ଯନ୍ତ୍ର ଏଠି ହେଇଛି, ଯନ୍ତ୍ର ମଝିରେ ଆପଣ ସେ ଝିଅର ନାମ ଲେଖିବେ। ଧରି ନିଅନ୍ତୁ ଝିଅର ନାମ ହେଲା ପିଙ୍କି, ଆପଣ ଏଇଭଳି ମଝିରେ ଝିଅର ନାମ ଲେଖିଦେବେ। ତାପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ଯନ୍ତ୍ରଟି ବତାଉଛି, ଦେଖନ୍ତୁ ଛୋଟିଆ ଆଉ ଗୋଟେ ଯନ୍ତ୍ରଟି ଦେଖନ୍ତୁ। ଏଇଭଳି ଚାରିକଡ଼ ଗୋଟେ ଚାରୋଟି ଘର କରିଦେବେ, ଏଇଭଳି ଚାରିକଡ଼ିଆ ଘର, ଏବଂ ଚାରି କୋଣରେ ଆପଣ ଏଠି କ୍ଲିଂ କ୍ଲିଂ ଲେଖିବେ। ଦେଖନ୍ତୁ କ୍ଲିଂ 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 ଲେଖିସାରି ଆପଣ ଏଇ ଘର ଭିତରେ ଆପଣ ନିଜ ନାଁ ଟିକେ ଲେଖିବେ। ଧରି ନିଅନ୍ତୁ ଆପଣ ନାଁ ହେଲା ରାଜା, ଆପଣ ଏଇଭଳି ଘର ଭିତରେ ନିଜ ନାଁ ଲେଖିଦେବେ। କେବଳ ଆପଣ ଏତିକି ଉପାୟ କରିବେ। ଏତିକି ଉପାୟ କରିସାରି ଆପଣ କ'ଣ କରିବେ, ଏଇ କାଗଜଟିକୁ 4 ଭାଗ କରିଦେବେ। ମନେ ରଖନ୍ତୁ ଏଇଭଳି ଲେଖିସାରିବେ, ଏଇଭଳି ଲେଖିସାରି ଏଇ କାଗଜଟା ଆପଣଙ୍କର 4 ଭାଗ ଏମିତି କରିଦେବେ। ଦେଖନ୍ତୁ ଏଇଭଳି ଆପଣ 4 ଭାଗ କରିଦେବେ। 4 ଭାଗ କରିଦେଇକି ଆପଣ ଏଇ କାଗଜ ଉପରେ ଆପଣ ମାତ୍ର 3 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ କାଗଜ ଚିରି ସାରି ଫୁଙ୍କ ମାରିବେ, ତା ଆଗରୁ ଫୁଙ୍କ ମାରିବେନି। କାଗଜ ଚିରି ସାରି ଏମିତି ଧରିବେ, ଏମିତି ଧରି ସାରି ଆଉ ଭିତରେ ଫୁଙ୍କ ମାରିଦେବେ। ଫୁଙ୍କ ମାରି ସାରି ଆପଣ କ'ଣ କରିବେ, ଏଇ 4ଟି କାଗଜକୁ ଆପଣ ନିଜ ଯେଉଁ ଘରେ ଶୋଉଛନ୍ତି ସେଇ ଘର ଭିତରେ 4 କୋଣରେ ଆପଣ ଏମିତି 4ଟି ରଖିଦେବେ। ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର, ଦକ୍ଷିଣ। ଘରର ଯେଉଁ 4ଟି କୋଣ ଅଛି, 4 କୋଣରେ ଆପଣ ଏଇଭଳି କାଗଜକୁ ରଖିଦେବେ। ଏଇଭଳି ଆପଣ ଏ କାଗଜକୁ 24 ଘଣ୍ଟା ରଖିବେ। 24 ଘଣ୍ଟା ରଖି ସାରିଲା ପରେ ଦେଖିବେ ଚମତ୍କାର ହେବ। ସେ ଝିଅ କିପରି ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ ଦେଖିବେ। ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ତା ନିଜ ଆଡ଼ୁ ଫୋନ୍ କରି ସେ ଆପଣଙ୍କୁ ସହ କଥା ହେବ, ଆପଣଙ୍କୁ ତା ଘରକୁ ଡାକିବ। ସବୁଦିନ ପାଇଁ ଏଇ ଉପାୟ କରିଦେଲେ ସବୁଦିନ ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ଧନ୍ୟବାଦ।